ବାରମ୍ବାର ଧୋକା ଖାଇଲା ପରେ ଆମ କଂଗ୍ରେସ ଭିତରେ ଆତ୍ମଘାତୀ କାମ ବେଶୀ ହେଉଛି। ଖାଲି ଏ ପିସି ସଭାପତି ଚେଞ୍ଜ ହେବା ପାଇଁ ଏସବୁ ଷଡ଼ଯନ୍ତ୍ର କରାହେଉଛି। ଯେ ଠିଆ ହେଲେ ସରପଞ୍ଚ ହୋଇପାରିବେ ନା ନାହିଁ ସନ୍ଦେହ, ସେହି ଲୋକଗୁଡ଼ା କହୁଛନ୍ତି ଆମେ ପିସି ସଭାପତି ହେବୁ। ଆମେ ଜିତିବା ଜାଗା ଆମର ତିର୍ତ୍ତୋଲ। ମୁଁ ଗୋଟେ ଆଠ ଦିନ ବୁଲିଛି, ସେ ଅଞ୍ଚଳ ନେତା କାହାନ୍ତି, କୁଆଡ଼େ ଗଲେ, କେଉଁ ଗାଁକୁ ଯାଇଥିଲେ, କ'ଣ କରିଥିଲେ ମୁଁ ଦେଖିବାକୁ ପାଇଲିନି। କରୁଥିଲେ କାମ କରିନଥାନ୍ତେ ଯାଇଛି, ଡର ଫର କିଛି ନାହିଁ କଂଗ୍ରେସରେ। ରାହୁଲ ଗାନ୍ଧୀ ଯଦି ଦୁଇ ଚାରି ଜଣଙ୍କୁ ସସପେଣ୍ଡ କରିଦିଅନ୍ତା ତାହେଲେ ସମସ୍ତଙ୍କର ଭୟ ହୁଅନ୍ତା ନା। ମୁଁ ଥାର୍ଡ ଗ୍ରେଡ୍ ଲୋକ, ମୁଁ ପ୍ରସ୍ତୁତ ନୁହେଁ, ମୁଁ ତୃତୀୟ ଶ୍ରେଣୀ ଲୟାଲ ୱାର୍କର।